ଭାଇ ବନାଉଛନ୍ତି ଲସି, ଲସିଟା ଆସିଗଲା ପରେ ପିଇବା ରୁଟି ବନାଇଲା, ତ ପିଇ ଦେବା କହିକି ତାକୁ ଘରକୁ ପଳେଇବା ହେଲା, ଆଗେ ପିଇ ଦେବା ତାପରେ ଘରକୁ ପଳେଇବା। हेलो फ्रेंड्स, वेलकम टू बाबर ब्लॉग। तो फ्रेंड्स वर्तमान समय हो गला 10:30 मुझे मो कॉलेज जाऊँगी, तो कॉलेज रे मोर गोटे सर्टिफिकेट इंपोर्टेंट सर्टिफिकेट रही है मुझे आनी तो अर्जेंट दरकार अच्छे आउ तो कटक जी पड़ो कारण मो कॉलेजा कटक तो लोपामुद्रा भी मो सांगे ही जी आम बास कॉलेज नहीं आसबु कारण आईला पर भी बहुत सारा काम अच्छे तो चलते जावा आम सहित जोड़ी रुंतु और देखते कौन कौन हो सब ब्लॉग। तो फ्रेंड्स आम बर्तमान आस पहुँची जाइए कटक देखिए आउ पा कि नई में अल्प अल्प ଏଠି ପାଣି ନାହିଁ, ପାଣି ଛଡ଼ା ଗାଡ଼ି ମଟର କେଉଁ ରେଟ୍ରେ ଯାଉଛି, ଲୋକଙ୍କ କହିଲେ ଏଠି ରହିକି ପାଣି ଦେଖିବ, ବାଲି ଦେଖାହେଉଛି, ବିଶେଷ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ରହିଛି। କଲେଜରେ ଖାଲି ଟିକେ କାମ ଅଛି, କଲେଜରେ ତ ବ୍ଲଗ୍ ବନେଇହେବନି, ଆସିଲା ବେଳକୁ ବନେଇହେବ। କଲେଜରେ ପହଞ୍ଚିକି ଖାଲି ମୋର ଗୋଟେ ସାର୍ଟିଫିକେଟ୍ ରହିଯାଇଛି, ତ ସାର୍ଟିଫିକେଟ୍ଟା ନେଇକି ପଳେଇଆସିବି, ତ ଆମେ ତରତରରେ ଅଛୁ। ହଁ ଲୋକମାନେ କହୁଛନ୍ତି କେତେ ପାଣି, ତ ପାଣି ଦେଖିନ ବହୁତ ପାଣି ପୁରା ଫୁଲ୍ ହେଇଯାଏ, ତ ପାଣି ପୁରା ଏଠି ଫୁଲ୍ ହେଇଯାଏ କିନ୍ତୁ ଲୋକମାନେ ଜାଣିନାହାନ୍ତି କହୁଛନ୍ତି ଏତେ ପାଣି, କିନ୍ତୁ ବାଲି ବର୍ତ୍ତମାନ ଅଛି, ପାଣି ବର୍ତ୍ତମାନ ଖାଲି ବର୍ଷା ହେଲେ ମାନେ ପ୍ରବଳ ପାଣି ହେଇଯିବ। ତ ଫ୍ରେଣ୍ଡ୍ ସେ ଦେଖନ୍ତୁ ଏଇଟା ହେଉଛି ମହାନଦୀ ବ୍ରିଜ୍, ଆମେ ତା ଉପରେ ଠିଆ ହେଇଛୁ, ପାଣି ଦେଖିପାରୁଥିବେ କେଉଁ ରେଟ୍ରେ ଆସୁଛି, ଏଠି ଦେଖିପାରୁଥିବେ ପୁରା ବ୍ରିଜ୍ଟା କେତେ ବଡ଼ ହେଇଛି, ଗାଡ଼ି ମଟର ଚାଲିଛି। ହଁ ଦେଖିପାରୁଥିବେ ପାଣି କେତେ କରେଇଛି, ଲୋକମାନେ କହୁଛନ୍ତି ଗୋଟେ ଭୁଲ କଥା, ମୁଁ ସେଥିଲାଗି ତାଙ୍କୁ ବିକିଲି କାଟିଦେଲି। ତ ଏବେ ବେଶୀ ସମୟ ଏଠି ନ ରହି ପଳେଇଯିବୁ, ଡେରି କରିବୁନି, କାରଣ ଡେରି କଲେ ଅସୁବିଧା ହେବ, ତ ଶୀଘ୍ର ପଳେଇଯିବାର, ଗାଡ଼ି ମଟର ଚେଞ୍ଜ ଯାହା ବି ହେଉଛି, ସାଉଣ୍ଡ ବି ଠିକ୍ସେ ଆସିବନି, ତ ଶୀଘ୍ର ପଳେଇଯିବାର ଯିବା। ପୁଣି କଲେଜରେ ତ ବ୍ଲଗ୍ ବନେଇହେବନି, କଲେଜ ବାହାରିଲା ବେଳେ ଆସିଲା ପରେ ଯାଇକି ବ୍ଲଗ୍ରେ ଆପଣମାନେ ଦେଖିବେ, କାରଣ କଲେଜ ଭିତରେ ବ୍ଲଗ୍ ବନେଇହେବନି, ଆଲାଉଡ୍ ନୁହେଁ, କାଳେ ପାଟି କରିବି କ'ଣ କରିବି। ତ କଲେଜରୁ ଆମେ ନେଇକି ପଳେଇ ଆସୁ, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ମୁଁ କଲେଜ ଯାଇ ସାର୍ଟିଫିକେଟ୍ ନେଇ ପଳେଇ ଆସିଲି, ବହୁତ ଶୀଘ୍ର ସାର୍ ଦେଇଥିଲେ, ସାର୍ ଟିକେ ବହୁତ କୋଅପରେଟିଭ ବୋଲି, ତ ମିଳିଗଲା ମୋତେ ସାର୍ଟିଫିକେଟ୍ ଶୀଘ୍ର, ତ ନେଟ୍ରୁ ବାହାର କରି ସାଙ୍ଗେ ସାଙ୍ଗେ ଦେଇଥିଲେ। ଆଉ ଲୋକମାନେ ଏଠି ହେଇଛନ୍ତି, ଆମେ କିଛି ବି ଖାଇନୁ କି ପିଇନୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆମେ ବାସ୍ କଲେଜରୁ ବାହାରି ଆସିଲୁ, ଏବେ ଅଳ୍ପ ବାଟରେ ଠିଆ ହେଇଛୁ, କଲେଜରୁ ବାହାରି ଆସି ଅଳ୍ପ ଠିଆ ହେଇଛୁ। ଆମ ପଛପଟେ ଦେଖିପାରୁଥିବେ ଗୋଟେ କ୍ରିକେଟ୍ ଗ୍ରାଉଣ୍ଡ ଅଛି, ଗ୍ରାଉଣ୍ଡ ମାନେ ଏଇଟା ଏକାଡେମୀରେ ପ୍ରାକ୍ଟିସ୍ ଚାଲିଛି, ଏଠି ମ୍ୟାଚ୍ ପ୍ରାକ୍ଟିସ୍ ହୁଏ, ଦେଖିପାରୁଥିବେ ଏଠି ହୁଏ, ତା ସହ ଏଠି ଅଳ୍ପ ସମୟ ରହିବୁ, ତାପରେ ପଳେଇଯିବା ଆଉ ନା କ'ଣ, ତ ବାହାରି ପଳେଇଯିବା ଆଉ, କାରଣ ଦେହ କ'ଣ ହେଇଗଲାଣି, ପାଣି ଫାଣି ଟିକେ କେଉଁଠି ପିଇବା ଯାଇ, ପାଣି ଫାଣି ପିଇକି ପଳେଇବା ନା କ'ଣ, ଲୋକମାନେ କହୁଛନ୍ତି ଖାଇବେ ଖାଇବେ କ'ଣ, ଏଠି କିଛି ଖାଇବେ ନାହିଁ, ଘରେ ଯାଇ ଖାଇବେ, ତ ଚାଲନ୍ତୁ ଯିବା ଆଉ, ରାସ୍ତାରେ ଦେଖା ହବ। ଆମେ ତ ବାଟରେ ପଳେଇ ଆସିଲୁ ବାସ୍, କିନ୍ତୁ ରାସ୍ତାରେ ଟିକେ ରହିଗଲୁ, ଶୋଷ ବହୁତ ଲାଗୁଛି, ତ ଲସି ଟିକେ ପିଇ ଦେଇଯିବେ ଲୋକମାନଙ୍କର କହିଲେ, ତ ସେଥିପାଇଁ ଆମେ ବସିଛୁ ୱେଟ୍ରେ, ଭାଇ ବନାଉଛନ୍ତି ଲସି, ଲସିଟା ଆସିଗଲା ପରେ ପିଇବା ହବ, ହେଇଗଲା ପରେ ଲୋକମାନଙ୍କୁ ପଠେଇଦେଲି ଆଣିବା ପାଇଁ ଲସି, ଯେ ସେ ନେଇ ପଳେଇ ଆସେ, କିଏ ମୋର ଉଠୁଛି, କାରଣ ମୋତେ ଗରମ ପ୍ରବଳ ଲାଗିଲା, ଶୋଷ ବି ବହୁତ ଦେଖିବାର୍ତ୍ତେ ପୁରା ରାପିଡ଼ି ଲସି ବନାହେଲା, ତ ପିଇ ଦେବା କହିକି ତାପରେ ଘରକୁ ପଳେଇବା, ଆଗେ ପିଇ ଦେବା ତାପରେ ଘରକୁ ପଳେଇବା। ଥଣ୍ଡା ପାଗ ଦେଇଛି କିନ୍ତୁ ଶୋଷ ଲାଗୁଛି। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ଆସି ଘରେ ପହଞ୍ଚିଯାଇଛୁ, ସମୟ ବର୍ତ୍ତମାନ 5:05 ହେଇ ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ବହୁତ ଶୀଘ୍ର ଯାଇ ଆମେ 10:30 ଘରୁ ବାହାରିଲୁ ପୁରା, ତ ସେଠି ଏତେ ଶୀଘ୍ର କାମ ସରିଯିବ ବୋଲି ମୁଁ ଭାବିନଥିଲି, ମୁଁ କହିଲି ନିହାତି ଡେରି ହେବ, ତ ବାଟରେ ଏମିତି ରହି ରହି ଆସୁ ଆସୁ 1:00 ଏବେ ଯିବା ଘରୁ କାଗେ ଯିବା, ଧୋଇ ଦେଇ ହେଇଯିବା, ତାପରେ ବସିବା, ପୁଣି 3:00 ବେଳକୁ ପିଲାମାନେ ଆସିଯିବେ ଟ୍ୟୁସନ୍, ନାଇଁକି ଖିଆ ପିଆ ବି 10:30 ତା ଭିତରେ ଆଉ ବାହାର କର। ଲୋପାମୁଦ୍ରା ଆଗେ ହେଲମେଟ୍ ଦୁଇଟା କାଢ଼ୁଛନ୍ତି, କାରଣ ଗଲାବେଳକୁ ମଜା ଲାଗିବ, ଆସିଲା ବେଳେ ପୁରା ପହଞ୍ଚିଲା ପରେ ପୁରା ବାଧା ଆଉ, ସେ ଚିପିଦେଲେ ବାହାରି ପଡ଼ିବ, ଚାପିଦେଲେ ବାହାରିଯିବ, ତ ମୁଁ ଏଇଟା ବାହାର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ 5:00 ବାଜିଗଲାଣି, ପିଲାମାନେ ତ 3:00 ଆସିଥିଲେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହାନ୍ତି, ତା କାରଣ ହେଉଛି ବର୍ଷା ପ୍ରବଳ ଜୋର ହେଉଛି, ତ ବର୍ଷା ହେଉଛି ସାଙ୍ଗକୁ ଘଡ଼ଘଡ଼ି ବି ମାରୁଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା କେତେ ଜୋରସେ ହେଉଛି, ତ ଅବଶ୍ୟ ଏବେ ଝିପିଝିପି ହେଲାଣି,
ଛାଡ଼ିଗଲାଣି ଟିକେ, କିନ୍ତୁ ତଥାପି ବି ହେଉଛି ବହୁତ ଜୋରେ, ବିଜୁଳି ଘଡ଼ଘଡ଼ିଟି ମାରୁଛି ଆଉ ବର୍ଷା ତାର ପୁରା ଆନ୍ଦି କରି ଧରିଲାଣି, ସାଂଘାତିକ ବର୍ଷାଟା ହେବ, ପାଗ ପୁରା ଅନ୍ଧାର କରିଦେଇଛି। ପିଲାମାନେ କ'ଣ କରୁଛନ୍ତି ଦେଖିବା ଟିକେ, ପିଲାମାନେ ତାର ବସିଛନ୍ତି ଘରକୁ ଯିବା ପାଇଁ ଅପେକ୍ଷା, କେମିତି ଯିବେ ଘରକୁ, ନିଜେ ତ ଆଗେ ବ୍ୟସ୍ତ ହୋଇଗଲାଣି କେମିତି ଘରକୁ ଯିବ, ନାଇଁ ଆଗେ ବ୍ୟସ୍ତ ହୋଇନ ତ ଲିଜନି ଆଗେ ବ୍ୟସ୍ତ ହୋଇଗଲାଣି ଯିବାକୁ, ବର୍ଷା କେମିତି ଝିପି ଝିପି ପକଉଛି, ତ ଏଠି ମାମା ବି ବ୍ୟସ୍ତ ହୋଇଗଲାଣି ଆଉ ଏ ଦୁଇ ଜଣ ବି ଘରକୁ ଯିବେ, ସମସ୍ତେ ଘରକୁ ଯିବେ, କିନ୍ତୁ ଘଡ଼ଘଡ଼ି ମାରିଛି ବୋଲି ତାଙ୍କୁ ଛଡ଼ାଯାଉନି, ଏଠି ଇଏ କହୁଛି ଖାଲି ମୁଁ ଯିବି ଯିବି ଘରକୁ, ଆଉ ବର୍ଷା ପକଉନି ଛାଡ଼ି ଦିଅନ୍ତି ମୋତେ, ଆଉ ତପୁ ବି ସେଇଆ, ତୁ ଘରକୁ ଯିବୁ, ହଁ ହେଇ ଘରକୁ ଯିବୁ, ଘଡ଼ଘଡ଼ି ମାରିଛି ବା କମୁ, ତ ଏଠି ଆଲୋକ ବାବୁ ନେବି ଲେଡ଼ି ଯିବା ପାଇଁ, ଆଲୋକ ତ ଢଳିଲା, ଆଲୋକ ଘରକୁ ଯିବ ନା ପଡ଼ିବ ନଅଟା ଘରକୁ ଯାଇ ପଳେଇ ଆସିବ, ତ ସେମାନେ ଯାଆନ୍ତୁ, ଆଉ ଚଢ଼େଇମାନେ ପୁରା ନିବୁଜ ଅଛନ୍ତି, ଆଉ ବର୍ଷାଟା ହେଉଛି ନା ତ ନିବୁଜ ଅଛନ୍ତି, ଘଡ଼ଘଡ଼ି କମିଯାଉ ପଳେଇବ ଆଉ ହେଲା, ନା କ'ଣ କହୁଛ, ଆଉ ପିଲାମାନେ ଦେଖାଉଛନ୍ତି ସାର୍ ଗୋଟେ ବିଲେଇ ସେଠି ଆସି ବସିବି, ଏଇ ଦେଖିବାକୁ ଯାଉଛି ପୁରା ବାଘ ଭଳିଆ ଯାଉଛି, ସେ ଲାଇଟ୍ ସେପଟରେ ଅଛି ସେଥିପାଇଁ ଦେଖାଯାଉନି ବୋଲି, ସେ ଖୁଣ୍ଟିରେ ବଇଛି, ଚଢ଼େଇ ଖାଇବା ପ୍ଲାନ୍ କରୁଛି ଆଉ। ଫ୍ରେଣ୍ଡସ୍ ବର୍ତ୍ତମାନ ଆମର ଖାଇବାରେ ଦେଖିପାରୁଥିବେ କ'ଣ ହେଇଛି, ତ ହେଇଛି ତରକାରୀ, ସୋଲା ଜେ ଆଳୁ ତରକାରୀ, ଏଇଟା ହେଉଛି ସେଉ ଆଉ ଏଇଟା ହେଉଛି ଆଳୁ ପରଟା, ତ ଆ ଭିତରେ ଆଳୁ ପୁରା ପକରା ହେଇକି ପଶିଛି, ତ ଦେଖିପାରୁଥିବେ ମୁଁ ଛିଡ଼େଇ ଦେଉଛି, ଦେଖିପାରୁଥିବେ ଆଳୁ ଆ ଭିତରେ ପୁରା ପଶିଛି, ଆଜି ଟିକେ ମୋର ଆଳୁ ପରଟା ଖାଇବାରେ ଇଚ୍ଛା ହେଲା, ସେଥିପାଇଁ ମୁଁ ଲୋକମାନଙ୍କୁ କହିଲି, ତ ଟେଷ୍ଟ କରି ଦେଖିବା କେମିତି ହେଇଛି, ତ ଦେଖିପାରୁଥିବେ ଖାଲି ଆଳୁ ହିଁ ଆଳୁ ଚାରିଆଡ଼େ, ଆଳୁଟା ପୁରା ପକରା ହେଇକି ପଇଛି ହାତରେ, ପୁରା ବଢ଼ିଆ ଲାଗୁଛି, ଟକାରେ ଟିକେ ବୁଡ଼େଇ ଖାଇବା ଦେଖିବା କେମିତି ଲାଗୁଛି, ଟକା ତ ପୁରା ବହୁତ ମସଲାଦାର ହେଇଛି, କିନ୍ତୁ ଆଳୁ ପରଟାଟା ବହୁତ ହି ଜବରଦସ୍ତ ହେଇଛି, ଫ୍ରେଣ୍ଡସ୍ ମୁଁ ଖାଇସାରେ, କାରଣ ଏତେ ସ୍ୱାଦିଷ୍ଟ ଭୋଜନ, ଆଉ ଜଲ୍ଦି ଜଲ୍ଦି ଖାଇଦିଏ, ତା'ପରେ ବହୁତ ସାରା କାମ ରହିଲି। ତ ଫ୍ରେଣ୍ଡସ୍ ଦିନମାନ ତ ଯାହା ହେବା କଥା ହେଇଗଲା, ତ ବହୁତ ସମୟ ହେଇଗଲା, ତ ରାତି ବର୍ତ୍ତମାନ ସମୟ 9 ବାଜିଗଲାଣି, ତ ଫାଇନାଲି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୋତେ ଏଡିଟିଂ ବି କରିବାର ଅଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା ବାଏ ବାଏ।